ସାଙ୍ଗମାନେ, ଆପଣ ଜାଣିଛନ୍ତି ଗୋଟିଏ ଘଣ୍ଟାରେ ହରିଣର ଗତି 80 କିଲୋମିଟର ହୋଇଥାଏ, ଯେଉଁଠାରେ ବାଘର ଗତି ମାତ୍ର 60ରୁ 65 କିଲୋମିଟର ହୋଇଥାଏ। କିନ୍ତୁ ଏହାପରେ ମଧ୍ୟ ଗୋଟିଏ ଟାଇଗର ହରିଣକୁ ବହୁତ ସହଜରେ ଧରିଥାଏ। ଆପଣ ଜାଣିଛନ୍ତି କି ଯେତେବେଳେ ହରିଣ ଆଗକୁ ଦୌଡ଼ିଥାଏ, ହରିଣ ବାରମ୍ବାର ପଛକୁ ଦେଖୁଥାଏ। ସେହି କାରଣରୁ ତାର ଗତିବିଧି କମିଯାଏ ଏବଂ ଟାଇଗର ଅତି ସହଜରେ ଧରିଥାଏ। କିନ୍ତୁ ଟାଇଗର ହରିଣକୁ ସମ୍ପୂର୍ଣ୍ଣ ଧ୍ୟାନରେ ଦେଖିଥାଏ, ଯାହା ଫଳରେ ଅତି ସହଜରେ ଧରିଥାଏ। ଆପଣ ଜୀବନରେ କେବେ ଆଗକୁ ବଢ଼ନ୍ତି, ଅନେକ ଲୋକମାନେ ଆପଣଙ୍କୁ ପଛରୁ ଆଟାକ୍ କରନ୍ତି, ତୁମକୁ ଖରାପ କରନ୍ତି ଓ ତୁମକୁ ଅପମାନ କରନ୍ତି। ଆପଣଙ୍କୁ ସେହି ସମ୍ବନ୍ଧରେ ଅନେକ କଥା କହନ୍ତି, କିନ୍ତୁ ଆପଣ ଗୋଟିଏ ସ୍ଥାନରେ ଠିଆ ହୋଇ ତାଙ୍କ ଆଡ଼କୁ ଦେଖିବା ଆରମ୍ଭ କରନ୍ତି। ସେହି କଥାକୁ ଆପଣ ଶୁଣନ୍ତି ଏବଂ ସେଠାରେ ଅଟକି ଯାଆନ୍ତି। ମନେ ରଖନ୍ତୁ ସାଙ୍ଗମାନେ, ଆମର ଧ୍ୟାନ କେବଳ ସାମ୍ନାରେ ରହିବା ଉଚିତ, ନା ବାମ ପଟେ ନା ଡାହାଣ ପଟେ। ପଛରେ ଧ୍ୟାନ ରହିବା ଉଚିତ ନୁହେଁ। କାରଣ ଯଦି ବାରମ୍ବାର ଧ୍ୟାନ ପଛକୁ ଯିବ, ସେହି ଯୁବକମାନେ ତୁମକୁ ଧରି ସମାପ୍ତ କରିଦେବ। ସବୁବେଳେ ଧ୍ୟାନ ସାମ୍ନାରେ ରଖିବାକୁ ଚେଷ୍ଟା କର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।